ଆମର ଆଜି ହେଉଛି ଶୁଖୁଆ ରାଇସ୍। ମାଇଁ ଆଜି କଣ ରୋଷେଇ କରିଛ ବା? ଆଜି ଶୁଖୁଆ ରାଇସ୍। ଶୁଖୁଆ ରାଇସ୍? କାଇଁ ମାଛ ଫାଛ ନଥିଲା କି? ମାଛ ସବୁବେଳେ ଖାଉଛ, ଆଉ ସେ ଶୁଖୁଆ ରାଇସ୍ ଖାଅ। ଶୁଖୁଆ ରାଇସ୍ ଡେରି ହେଇଯିବ ମତେ ଅନେଇ। ଶୁଖୁଆ ରାଇସ୍ ଖାଇବ କହିବ କେମିତି ଲାଗୁଛି। ମୁଁ ଖାଇନି ଶୁଖୁଆ ରାଇସ୍, ଖାଏ କଣ ଏଡେ ଏଡେ ଇଏ ପଡିଛି ନା ବାଇଗଣ। ସିଝିବ ନା ସିଝିବନି? ହଁ ସିଝିଲେ କଣ ଏଡେ ଏଡେ? ଅନେଇଲ ଅନେଇଲ